ଅନ୍ଧତ୍ୱର ପ୍ରମୁଖ କାରଣ ହେଲା କ୍ୟାଟ୍ରାକ୍ଟ ବା ତାକୁ ଆମେ କମନ୍ ଭାଷାରେ କହିଥାଉ ମୋତିଆବିନ୍ଦୁ। ମୋତିଆବିନ୍ଦୁ ହେଉଛି ଅନ୍ଧତ୍ୱର ମୁଖ୍ୟତଃ କାରଣ, ନଟ ଓନ୍ଲି ଇନ୍ ଇଣ୍ଡିଆ, ଏଇଟା ପୃଥିବୀ ଜାକରେ ପ୍ରଥମ କାରଣ। ଏଇଟା କ'ଣ ପାଇଁ ହୁଏ ଆଜି ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ, କିନ୍ତୁ ଏହା ବୟସ ବଢ଼ିବା ସତ୍ତ୍ୱେ ଏଇଟା ଆସ୍ତେ ଆସ୍ତେ ଆଖିରେ ଥିବା ଯବକାର୍ଯ୍ୟଟି ଯେଉଁ ଲେନ୍ସଟି ଅସ୍ୱଚ୍ଛ ହୋଇଯାଏ, ତାକୁ ଆମେ କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ କହୁ। ସେ ଅଚ୍ଛ ଆସ୍ତେ ଆସ୍ତେ ଆରମ୍ଭ ହୋଇ ତାକୁ ଇମାଚ୍ୟୁର କ୍ୟାଟ୍ରାକ୍ଟରୁ ସେ ପୁରା ଏକଦମ ମ୍ୟାଚ୍ୟୁର ଓ ଆଡ଼ଭାନ୍ସ କ୍ୟାଟ୍ରାକ୍ଟକୁ ଯାଏ। ଆମେ ଆଗରୁ କ୍ୟାଟ୍ରାକ୍ଟ ହେଲା ମାନେ ଆପଣଙ୍କର ଲକ୍ଷଣ କ'ଣ ହେବ ନା, ଆପଣ ଯେତେବେଳେ ଆପଣଙ୍କର ଦେଖିବେ ଚାଳିଶିଆ ଆପଣଙ୍କର ଲାଗିଥିବ, ଯେଉଁଟା ନର୍ମାଲ ଲୋକର ଚାଳିଶିଆ ଲାଗିଛି, ଚାଳିଶିଆ ଚଷମାଟା ଲାଗିବାଟା ହେଉଛି ନର୍ମାଲ, ଦ୍ୟାଟ୍ ଇଜ୍ ଗୋଟେ ନର୍ମାଲ ଫିଜିଓଲୋଜି ବଡ଼ିରେ ଗୋଟେ ଚାଳିଶିଆ ହେବାଟା। ହଠାତ୍ ଆପଣ ଦେଖିବେ ଚାଳିଶିଆଟା ଛାଡ଼ିଯିବ, ଲୋକ କହିବେ ଆମେ ଦେଖନ୍ତୁ ସେ ଆମେ 80 ବର୍ଷର 90 ବର୍ଷର ବୁଢ଼ା ଖାଲି ଆଖିରେ ପଡ଼ୁଛି, ଆପଣମାନେ 40 ବର୍ଷରେ 50 ବର୍ଷରେ ପଢ଼ିପାରୁନାହାନ୍ତି, ତା ମାନେ ସେଇଟା ଚାଳିଶିଆ ଛାଡ଼ିଗଲା। ଆପଣଙ୍କର ପାଖ ଜିନିଷ ଇମ୍ପ୍ରୁଭ୍ କରିଯିବ, ଦୂର ଜିନିଷ ଗୁଡ଼ା ଗ୍ରାଜୁଆଲି, ଦୂର ଅବଜେକ୍ଟ ଗୁଡ଼ା ଗ୍ରାଜୁଆଲି ଦେଖିବା କମିଯିବ, ଆପଣଙ୍କର ଦୂର ଜିନିଷ ଗୁଡ଼ା ଧୀରେ ଧୀରେ କମିବ। ଏଇଟାକୁ କୁହନ୍ତି ପେନ୍ଲେସ୍ ଡେଫିନିସନ୍ ଅଫ୍ ଭିଜନ। ଆସ୍ତେ ଆସ୍ତେ ଆଖିରେ କୌଣସି ଯନ୍ତ୍ରଣା ହେବ ନାହିଁ, ଆପଣଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ ଲୋପ ପାଇବ। ଆଉ ଏହା ହେଉଛି କ୍ୟୁରେବୁଲ, ଆପଣ ଏହି ଜିନିଷଟା ଆମର କୌଣସି ଏହା ପାଇଁ କୌଣସି ମେଡ଼ିକେସନ୍ ନାହିଁ, ଏମିତି କୌଣସି ମେଡ଼ିସିନ୍ ନାହିଁ, ଆୟୁର୍ବେଦିକ କୁହନ୍ତୁ, ମେଲୋପାଥିକ କୁହନ୍ତୁ, ଆପଣ ଯେକୌଣସି ଶାସ୍ତ୍ର କୁହନ୍ତୁ, କୌଣସି ମେଡ଼ିସିନ୍ ଏହାକୁ କ୍ୟୁର୍ କରିପାରିବ ନାହିଁ। ଓନ୍ଲି ସର୍ଜିକାଲ୍ ମେଥଡ଼୍ ଦ୍ୱାରା ଏହାର କ୍ୟୁର୍ କରାଯାଇଥାଏ। ଆମେ ଏହାକୁ ଆଜି ଆଗରୁ ଏହାକୁ ମୋତିଆବିନ୍ଦୁ ବହୁତ କାରଣ ବି ଅଛି କବାର, ଗୋଟେ ହେଲା ଫିନାଇଲ୍ କ୍ୟାଟ୍ରାକ୍ଟ ଯେଉଁଟାକି ଆମର ବୟସ ବଢ଼ିଲେ ହୋଇଥାଏ, ଆଉ ଗୋଟେ ହେଉଛି ଡାଇବେଟିକ୍ କ୍ୟାଟ୍ରାକ୍ଟ, ଯାହାର ଡାଇବେଟିସ୍ ଅଛି କିମ୍ବା ମେଟାବଲିକ୍ ଡିଜିଜ୍ ଅଛି ତା'ର ମୋତିଆବିନ୍ଦୁ ବହୁତ ଶୀଘ୍ର ହୋଇଥାଏ, ଏବଂ ଟ୍ରମାଟିକ୍ କ୍ୟାଟ୍ରାକ୍ଟ, ଆଖିରେ କୌଣସି ଆଘାତ ପ୍ରାପ୍ତ ହେଲେ କ୍ୟାଟ୍ରାକ୍ଟ ହୋଇଥାଏ, ଆଖିରେ କିଛି କେମିକାଲ୍ ପଡ଼ିଲେ କେମିକାଲ୍ କ୍ୟାଟ୍ରାକ୍ଟ ହୋଇଥାଏ, ଏବଂ ମଦର ଯଦି ରୁବେଲା ଇନଫେକ୍ସନ୍ ହୋଇଥିବ ପ୍ରେଗନେନ୍ସି ପିରିୟଡ଼୍ରେ ତାକୁ ଗୋଟେ କମ୍ପ୍ଲିକେଟେଡ଼୍ କ୍ୟାଟ୍ରାକ୍ଟ ହୋଇଥାଏ, ଏଭଳିଆ ମୋତିଆବିନ୍ଦୁ ମାନ ଆମର ହୋଇଥାଏ। ତେଣୁ ଆମର ଏହାର ଓନ୍ଲି ଚିକିତ୍ସା ହେଲା ସର୍ଜରୀ, ଏହାର କୌଣସି ଚିକିତ୍ସା ନାହିଁ। ଆପଣ ଯେତେବେଳେ ଦୃଷ୍ଟିଶକ୍ତି ଲୋପ ପାଇଯିବ, ଆପଣଙ୍କର ଆଖି ସାମ୍ନାରେ ବଳୟ ଦେଖାଯାଉଛି, ଗୋଟେ ଲାଇଟ୍କୁ ଚାହିଁଲେ ଚାରିପଟେ ବିଛାଡ଼ି ହୋଇକି ଦେଖାଯିବ, ତାକୁ ବଳୟ କହନ୍ତି, ଏବଂ ଆଖିର ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ ଲୋପ ପାଇଯିବ, ଆପଣ ନର୍ମାଲ କାମ କିଛି କରିପାରିବେ ନାହିଁ, ଦୂରରୁ ଦେଖିପାରିବେ ନାହିଁ, ଦୂରରୁ ସମ୍ପୂର୍ଣ୍ଣ ମେଘୁଆ ମେଘୁଆ ଲାଗିବ, ଦୂରରୁ ଦୃଷ୍ଟିଶକ୍ତି ଆପଣ କୌଣସି ଜିନିଷକୁ ଖରାକୁ ଯେତେବେଳେ ଚାହିଁବେ ଆପଣଙ୍କ ପିପୁଲ୍ଟା କନଷ୍ଟ୍ରିକ୍ଟ କରିଯିବ, ପିପୁଲ୍ଟା ଯେତେବେଳେ ସଙ୍କୁଚିତ ହୋଇଯିବ ସେତେବେଳେ ଦୃଷ୍ଟିଶକ୍ତି ଲୋପ ପାଇବେ। ଲୋକ କହିବେ ଦେଖିବେ ଖରାରେ ଆମର ଲାଇଟ୍ ପଡ଼ିଲା ମାନେ ଆମ ଦୃଷ୍ଟିଶକ୍ତି କମିଯାଉଛି, କିନ୍ତୁ ଅନ୍ଧାରୁ ଗଲେ ଯେତେବେଳେ ଆଖିପୁଟା ଡାଇଲେଟ୍ ହୋଇଯିବ ସେତେବେଳେ ଆପଣଙ୍କ ଦୃଷ୍ଟିଶକ୍ତି ଆପଣ ଇଏ କରିପାରିବେ। ତେଣୁ ଏହାର ଓନ୍ଲି ଚିକିତ୍ସା ହେଲା ସର୍ଜରୀ। ଆମେ ଆଗରୁ ଏଇଟାକୁ ବହୁତ ଆଗରୁ ଆମେ ନିର୍ଦ୍ଦିଷ୍ଟ ଆମେ ଫାକୋ ଆମର ବାହାରି ନଥିଲା ଯେତେବେଳେ ଆମେ ତାକୁ କେବଳ ଇଏ ଦ୍ୱାରା କରୁଥିଲୁ, କ'ଣ କହିଲେ ଆପଣଙ୍କର କ୍ରାୟୋ ସର୍ଜରୀ କରୁଥିଲୁ ବର୍ତ୍ତମାନ, ବା ଇଣ୍ଟ୍ରା କ୍ୟାପ୍ସୁଲାର ସର୍ଜରୀ, ବର୍ତ୍ତମାନ ତାପରେ ଏକ୍ସଟ୍ରା କ୍ୟାପ୍ସୁଲାର ସର୍ଜରୀ ଆସିଲା, ତାପରେ ସ୍ମଲ୍ ଇନ୍ସିଜନ୍ କ୍ୟାଟ୍ରାକ୍ଟ, ଛୋଟ ଇନ୍ସିଜନ୍ ଦେଇକି ଆମେ କ୍ୟାଟ୍ରାକ୍ଟ ବାହାର କଲୁ, ଏବେ ଅତି ଉନ୍ନତ ପ୍ରଣାଳୀ ଫାକୋ ସର୍ଜରୀ ଅର୍ ଫାକୋ ନିଟ୍ ସର୍ଜରୀ। ଫାକୋ ସର୍ଜରୀ କ'ଣ କରାଯାଏ ନା, ଆପଣଙ୍କର ଏକଦମ୍ ସ୍ମଲ୍ ହୋଲ୍ କରାଯାଏ, ସ୍ମଲ୍ ହୋଲ୍ କରି କ୍ୟାପ୍ସୁଲ୍ଟାକୁ ଲେନ୍ସର କ୍ୟାପ୍ସୁଲ୍ଟାକୁ ବାହାର କରାଯାଏ, ଏବଂ ଫାକୋରେ ଯେଉଁ ମେସିନ୍ଟା ଅଛି ତାକୁ ଏକ କଣ୍ଟ୍ରୋଲ, ଯିଏ ଅପରେଟିଂ ସର୍ଜନ୍ ତାକୁ ନିଜର କଣ୍ଟ୍ରୋଲ ସହିତରେ ଲେନ୍ସ ଉପରେ ଥୋଇକୁ ଲେନ୍ସଟାକୁ ଅଲଟ୍ରାସୋନିକ୍ ଭାଇବ୍ରେଟର୍ରେ କଟ୍ କରି ସେ ଧୀରେ ଧୀରେ ଆସ୍ପିରେଟ୍ କରିଥାଏ। ତାପରେ ଆମେ ଏକ ଫୋଲ୍ଡେବୁଲ୍, ଯେଉଁଟାକି ଯେଉଁ ଆଇଓଲ୍ଟା ଜଷ୍ଟ ଗୋଟେ ପାରାଚୁଟ୍ ଭାଇ ଇଣ୍ଟ୍ରା କୁଲା ଲେନ୍ସ, ଯେଉଁ କୃତ୍ରିମ ଯବକାଚଟା ରୋପଣ କରୁ, ତାକୁ ଆମେ ଏକ ଯନ୍ତ୍ର ସାହାଯ୍ୟରେ ଏଇ ଭିତରେ ଛାଡ଼ି ଦେଇଥାଉ, ଯେମିତି ପାରାଚୁଟ୍ ଯେମିତି ଛାଡ଼ିଦେଲା ପରେ ଖୋଲିଯାଏ, ଭିତରେ ସେ ଲେନ୍ସଟି ଖୋଲିଯାଏ, ପୋଷ୍ଟେରିଅର ଚାମ୍ବର କୁହନ୍ତି, ସେଥିରେ ଖୋଲିଯାଏ, ଆଉ ଏଇଟା ଏକ ଆଉଟଡୋର୍ ପ୍ରୋସିଜର ଭଳିଆ, ଆକୁ କୌଣସି ପ୍ୟାଡ୍ ବ୍ୟାଣ୍ଡେଜ୍ କି କୌଣସି ଇଞ୍ଜେକ୍ସନ୍ ବି ଆମେ ଦେଉନୁ, କେବଳ ଲୋକାଲ ଟପିକାଲ ଆନେସ୍ଥେସିଆ ବା ଯେଉଁ ନିଶ୍ଚେତକ ଔଷଧ ଡ୍ରପ୍ ପକାଇକିରି ଏଇଟା କରି ଆଉଟଡୋର୍ ପ୍ରୋସିଜର ଭଳିଆ କରାଯାଏ। ତାପରେ ଏହାକୁ କଳା ଚଷମା ପିନ୍ଧିକି ପେସେଣ୍ଟକୁ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ଆମେ ଛାଡ଼ି ଦେଇଥାଉ। ତାପରେ ପେସେଣ୍ଟ ମାନଙ୍କୁ ଆଡ଼ଭାଇସ୍ ଦେଉ, ମାସେ ପର୍ଯ୍ୟନ୍ତ ଗାଧେଇବେ ନାହିଁ ମୁଣ୍ଡ ବୁଡ଼େଇକି, ଆଉ କୌଣସି ଆଘାତ କରିବେ ନାହିଁ, ନିୟମିତ ଔଷଧ ପକାଇବେ, ଆଉ ମୁଣ୍ଡ ଧୋଇବେ ନାହିଁ, ବେକଠୁ ଗାଧୁଆ କରିବେ, ଆଉ ଏହାର ଅତି ରେଜଲ୍ଟ ହେଉଛି ଯଦି ଆପଣଙ୍କ ରେଟିନା ଠିକ୍ ଅଛି, ଯଦି ଆପଣଙ୍କର ଅନ୍ୟ କୌଣସି ରୋଗ ନାହିଁ, ଏହାର ଆମେ ପୁରା 100% ଭିଜନ୍ ପାଇଥାଉ।